50,000 ନଉଥିଲେ ଧରାହେଇଯାଇଛି ଜଣେ ଆଷ୍ଟନ୍ ଇଞ୍ଜିନିୟର ସେ ବାରିପଦାରୁ ମାଂସ ମଗାଏ ମଟନ୍ ଯେଉଁ ଚିଲିକା ଚୁଙ୍ଗୁଡ଼ି ଚିଲିକା କକଡ଼ା ଆଉ ଦେଶୀ ବାରିପଦାରୁ ଦେଶୀ କୁକୁଡ଼ା ପାରାଦୀପ ଇଲିଶି ଏଇଆକୁ ମଗେଇ ସେ ଖାଉଥିଲେ ଆଉ ଦେଖୁନ ଗୋଟେ ଲୋକ 50,000 ନଉଥିଲା ବାଟରେ ଜଣଙ୍କ ଧରାହେଇଛି କିଛି ଡେଞ୍ଜିରିୟସ୍ ଲେଡ଼ି ଆଲୋ ଭୋପାଲ ତାକୁ ସାଲୁଟ୍ ମୁଁ ମାରୁଛି ଭାଇ। ଜଟଣୀରେ ଜଣେ ଭଦ୍ର ମହିଳା ବିଡ଼ିଓ ଅଛନ୍ତି, ଭେରି ଅନେଷ୍ଟ ଲେଡ଼ି। ତାଙ୍କ ଜୀବନରେ ପିପିଲିରେ ଥିଲେ ଗୋଟେ ଟଙ୍କା କାହାଠୁ ଖାଇନାହାନ୍ତି। ଡାଇନାମିକ ଲେଡ଼ି, ଗୁଡ଼ାଏ ଡେଭଲପମେଣ୍ଟ କରିକି ଆସିଛନ୍ତି। ତାଙ୍କୁ କେତେକ ଲୋକ ଯାଇ କହିଲେ ଯେଉଁ ପ୍ରୋଜେକ୍ଟ କିଛି ହେଇନି ବିଲ୍ କରିଦିଅ ଫଲ୍ସ ବିଲ୍, ସେ କଲେନି। ତାଙ୍କ ନାଁରେ ଦୁନିଆ ବିବୃତ୍ତି ଦେଉଛନ୍ତି, ସରକାର ଇନକ୍ୱାରି କରନ୍ତୁ। ସେ ଖାଆନ୍ତିନି, ଯେଉଁ ଲୋକ ଖାଉଥିଲା ଦେଶୀ ଚିକେନ୍, ବାରିପଦା ମଟନ୍, ଚିଲିକା ଚୁଙ୍ଗୁଡ଼ି, ଚିଲିକା କଙ୍କଡ଼ା, ସେ ପରଦିନ 50,000 ନଉଥିଲେ ଧରା ପଡ଼ିଲେ, ଜେଲ୍ରେ ଗଲେଣି। ଭିଡ଼ିଓ ନା ପରେ କେତେଜଣ ଲୋକ ଲାଗିଛି ତାଙ୍କୁ ତଡ଼ି ଦେବା ପାଇଁ, ତାଙ୍କୁ ତଡ଼ି ଦେଲେ ଆଉ ଗୋଟେ ଭିଡ଼ିଓ ଆଣି ଫଲ୍ସ ବିଲ୍ କରି ପଇସା ନେବେ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଜିଲ୍ଲାପାଳଙ୍କୁ ଅନୁରୋଧ, ଡାଇରେକ୍ଟରକୁ ମନ୍ତ୍ରୀଙ୍କ ଅନୁରୋଧ, ମୁଖ୍ୟମନ୍ତ୍ରୀ ଅନୁରୋଧ, ବଦଳି ପୂର୍ବରୁ ଇନକ୍ୱାରି କର ଏ ଭିଡ଼ିଓ କିଏ, ଅନେଷ୍ଟ ନା ନାହିଁ, ବଦନାମ ଅଛି ନା ନାହିଁ, କାମ କରିଛି ନା ନାହିଁ, ଫଲ୍ସ ବିଲ୍ କରିଛି ନା ନାହିଁ, ଇନକ୍ୱାରି କରି ବଦଳି କର, ମୋର ଆପତ୍ତି ନାହିଁ। ସେ ଭିଡ଼ିଓ ଖାଏନି, ଯେ ଖାଉଥିଲା ସେ କାଲି ଧରା ପରଦିନ ଧରା ହେଇଯାଇଛି, 50,000 ନଉଥିଲେ ଧରା ହେଇଯାଇଛି ଜଣେ ଆଷ୍ଟନ୍ ଇଞ୍ଜିନିୟର ସେ ବାରିପଦାରୁ ମାଂସ ମଗାଏ ମଟନ୍ ଯେଉଁ ଚିଲିକା ଚୁଙ୍ଗୁଡ଼ି ଚିଲିକା କକଡ଼ା ଆଉ ଦେଶୀ ବାରିପଦାରୁ ଦେଶୀ କୁକୁଡ଼ା ପାରାଦୀପ ଇଲିଶି ଏଇଆକୁ ମଗେଇ ସେ ଖାଉଥିଲେ ଆଉ ଦେଖୁନ ଗୋଟେ ଲୋକ 50,000 ନଉଥିଲା ବାଟରେ ଜଣଙ୍କ ଧରା ହେଇଛି କିଛି ଡେଞ୍ଜିରିୟସ୍ ଲେଡ଼ି ଆଲୋ ଭୋପାଲ ତାକୁ ସାଲୁଟ୍ ମୁଁ ମାରୁଛି ଭାଇ ଆଲୋ ଭୋପାଲ 50,000 ବାଟରେ ନେଇଯାଉଥିଲା ଆଉ ସମସ୍ତଙ୍କୁ ବିଲ୍ ପୂର୍ବରୁ କ'ଣ ଦେଶୀ କଙ୍କଡ଼ା ଆଣେ ଚିଲିକାରୁ ଯାଇ ଚୁଙ୍ଗୁଡ଼ି ଆଣେ ମଟନ୍ ବାରିପଦାରୁ ମଗା ଆରେ ବାପରେ ବାପରେ ତାକୁ ମାନିବାକୁ ପଡ଼ିବ ସେ ଲେଡ଼ିକି ତେଣୁ ଏ ଭିଡ଼ିଓ ଅନେଷ୍ଟ ଭିଡ଼ିଓ ଭଦ୍ର ଭିଡ଼ିଓ ମୋର ମତ ଇନକ୍ୱାରି କରିକି ବଦଳି କରାଯାଉ ଆମର ଆପତ୍ତି।